बड़ा बड़ा बात करता था, अब क्या हुआ रे कालिया? क्या कर लेगा तू? पुलिस को बुलाएगा? आयो बनाइडो सच में से तम दी जन को उड़ीसा रे विदा कर देबी, नहले तुमको जेल सजा मिलिबो। और आगे तोर शरीर आगे जाबे रे अब्बा। हरी नाम सत्य है ସମ୍ମାନେ ଗୋଡ଼ ଦିଟା ଧରି ବକା ସୁରକୁ ଫାଡ଼ିଲା ପରି ଫାଡ଼ି ଦେବି ଆକା। ଗୋଟେ ନାରୀ ସହିତ ମର୍ଦ୍ଦାଙ୍କି ଦେଖେଇଲେ ତାକୁ ମର୍ଦ୍ଦ କୁହାଯାଏନି, ତାକୁ କୁହାଯାଏ ଗୋଟେ ହିଞ୍ଜଡ଼ା। ଆଇଓ ନାଇଁ ତ ନିକୋ କୋଟେ ସ୍ଥାନ।
अन्नी को थप्पड़ दिया सर तेरी तो ये तो के आज चिपल गला बिंधिला रे ए बिहारी अनिया ए बंगाली अनिया ए हा मकड़ा टोकी रेरा हाथ तो नुए रे तो क्या है अनिया ଆଜିରେ ଆତୁଡ଼ା ମୁଁ ଯଦି ବଦଲା ନ ନିଏ ସମସ୍ତେ କହିବେ ମୁଁ ଗୋଟେ ବାପୁରା ଜିରେ ନା ପେରୁ ରାଙ୍ଗା ସ୍ୱାମୀ ଅୟପ୍ପା ନାଇଡୁ ରଙ୍ଗେୟା ରଙ୍ଗେୟା ହ୍ୟାଲୋ ହ୍ୟାଲୋ मेरे मम्मी ने बोला था मैं बहुत बड़ा हरामी हूँ ଖାଲି ମରି ତୋତେ ଏତେ ଲାଗିବ।
କି ଆଣରେ ଶବଟାକୁ ଉଠରେ ଟେନସନ ହେଇଯାଉଛ ହଉ ଟେନସନ ପାଇଁ କେତେ ନେବ ଲକ୍ଷେ ଦୁଇ ଲକ୍ଷ ନା ପାଞ୍ଚ ଲକ୍ଷ ଏଇ ସେଟା ଗୋଟି ଗଣ୍ଡା ମୁହଁକୁ ଫିଙ୍ଗି ଦେଲା କୁକୁର ଲାଞ୍ଚ ଡାକି ଚାଲିଯା ମୁଁ ସବ୍ ଇନ୍ସପେକ୍ଟର ଏଦେଶର ଶୃଙ୍ଖଳା ପ୍ରହରୀ ନିରାଚର ତାଙ୍କର ରକ୍ଷା କବଚ ମାସକୁ ଯେତିକି ଦରମ ପାଉଛି ସେ ମୋ ପାଇଁ ଯଥେଷ୍ଟ ଗାନ୍ଧୀ ବୁଢ଼ାର ନାତି ଅଛି ରେ ଆଦା ମାଇଦା କୁଞ୍ଚୁମ କୁଞ୍ଚୁମ ଆଦା ମାଇଦା ଆଦା ମାଇଦା କୁଞ୍ଚୁମ କୁଞ୍ଚୁମ ଆଦା ମାଇଦା ତମ ପାଖରେ ଏଫଆଇଆର ଅଛି ଲେଡି ସାମ୍ବାଦିକକୁ ଆଇ ପଲାଣୁ ବଳାତ୍କାର କରି ମର୍ଡର କରିଛି ଏଠି ତୁମ ଛଡ଼ା ସାକ୍ଷୀ କିଏ ଅଛନ୍ତି ସାର୍ ମୁଁ ନିଜେ ସାକ୍ଷୀ ମୋ ଆଖି ସାମ୍ନାରେ ମର୍ଡର ହେଉଥିବ ବଳାତ୍କାର ହେଉଥିବ ତମେ କ'ଣ ଦେଖି ନ ଦେଖିଲା ପରି ଚାଲିଯିବ ଆଇଓ ତମେ କ'ଣ ମୋତେ ଉପଦେଶ ଦେଲଣି ତମେ କ'ଣ ମୋତେ ଉପଦେଶ ଦେଲଣି ହଁ ତମେ ମୋ ସିନିୟର ନା ମୁଁ ତମ ସିନିୟର ହଉ ଯେଉଁ ଜାଗାରେ ମର୍ଡର ହେଉଛି ସେଇ ଜାଗା ଆମ ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି ତ ନାଇଁ ସାର୍ ନାଇଁ ତ ହାତଟା ଖଲ ଖଲ ହଉଥିଲା ହାତ କଡ଼ି ପକାଇଦେଲ ପୋଲିସ ଚାକିରି ଦେଲା କିଏ ହଉ ଯାଉ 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 ମୋ ଏ କେସ୍ଟାକୁ ହ୍ୟାଣ୍ଡେଲ କରୁଛି ଯାଉ ସଚ୍ଚା ପୋଲିସ ବାଲା ସମ୍ମାନେ ତୁ ଏକାରେ ଏସିପି କି ଡିସିପି ହବା କଥା ବିହାରେ ଲକ୍ଷେ କି ଦୁଇ ଲକ୍ଷ ଦେଇଦେ ଦେଖୁଛ କିଣରେ ଶବଟାକୁ ଉଠରେ ଯିବା ସତ୍ୟ ହରି ରାମ ସତ୍ୟ ରାମ ରାମ ସତ୍ୟ ହରି ରାମ ସତ୍ୟ ବେଲା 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 ବେଲା।